ଆଜ୍ଞା କଣ ତମେ କେତେବେଳେ କେତେ ଭଜନ ଶିଖିଛୁ? ଭଜନ ଶିଖି ସବୁ ଶିଖିଛି। ଟିକେ ଗୋଟେ ଭଜନ ବୋଲିଲୁ। ଭଜନ ବୋଲିବି ତୁ ଯାହା ଚାକିରି ଓମ୍ ନମୋ ଭଗବତେ ବାସୁଦେବାୟ ଓମ୍ ନମୋ ଭଗବତେ ଓମ୍ ବାସୁଦେବାୟ। ମାନେ ମନେ ପଡ଼ୁନି, ସବୁ ଶିଖିଛି କିନ୍ତୁ ମନେ ପଡ଼ୁନି। ମନେ ପଡୁନି? ମନେ ପକେଇବୁ ନା ଆଉ। ଆଉ ଶୁଣୁ, ଏ ଯୋଉ ଦୁର୍ଗା ପୂଜା ଆସିଲାଣି, ତତେ ମୁଁ କଣ କରିବି ଜାଣିଛୁ ନା? ନା ନା, ଯୋଉ ସବୁ ବାରୁଆଳି ଠିଆ ହେଇନଥିବେ, ଯୋଉ ଠାକୁରଙ୍କ ପାଖରେ ସବୁ ଯୋଉ ଷ୍ଟାଚୁ ବାରୁଆଳି କରାହେବନି, ମୁଁ ଭାବୁଛି ତୋ ଚୁଟିକି ତୁ ଖୋଲା କରିକି ତତେ ଗୋଟେ ଦିନ ନେଇକି ସେଠି ଠିଆ କରାଇବି। ତତେ ତ ଯିଏ ଦେଖିବ ସେ ଭାବିବ ଭୂତ। ତୁ ଜାଣିଛୁ ନା, ତୁ ଯାହା କହୁଛୁ ମୁଁ ତୋର ସବୁ ଭିଡ଼ିଓ କରିକି ପକଉଛି। ହଁ, ତୁ ଯାହା ଧର କହୁଛୁ ମୁଁ ତୋର ସବୁ ଭିଡ଼ିଓ କରିଦେଉଛି। ତୁ ଖୁସି ତ ସେଥିରେ? ମୋ କଥାରେ ଶହ ଶହରେ ଖୁସି। ତ ଚନ୍ଦନ ଟିପେ ଟିକେ ଦେଖେଇଲୁ, ଦେଖେଇଦେଲୁ ଟିକେ। ଏ ବାପ, ମାନେ କ'ଣ ଆଜି ମାନେ ଏତେ ଭକ୍ତି ତୋର, ତୁ ବାସନ ମାଜୁ ମାଜୁ ଖାଲି ଠାକୁରଙ୍କ ମନ୍ତ୍ର ଜପ କରୁଛୁ। ଭଲ ଲାଗୁଛି। ତୁ ପାଣି କେତେ ନଷ୍ଟ କରୁଛୁ ସରସ୍ୱତୀ। ତୁ ଟ୍ୟାପ୍ଟା ମାଜିନୁ, ଦେଖିଲା ବେଳକୁ ପାଣି ଏତିକି ଜୋର ଚଲେଇବୁ। ଆମେ ଏକ କ'ଣ ମନେ ପଡ଼ୁନି, ବାଟ ଛଡ଼ା କ'ଣ ଗୀତ ରହିଲୁ ମନେ ପଡ଼ୁନି ମୋର। ହଁ, ଆମେ ଏକ ବୁଳାଶଙ୍କର ବାଟ ଛଡ଼ା ଆମ ବୋଲବମ। ସେଟା ସିନା ଶ୍ରାବଣ ମାସରେ ବୋଲିବୁ, ଆସିକି ଶ୍ରାବଣ ଯାଇ ଭାଦ୍ରବ ଯାଇ ଆଶ୍ୱିନ ମାସ, ଆଶ୍ୱିନ ମାସରେ ବି ତୁ ଏମିତି ଗୀତ ବୋଲୁଛୁ। ଆଉ ତୋ ଉକୁଣି ସବୁ ଛାଡ଼ିଗଲେ? କ'ଣ ତୋ ଉକୁଣି ଛାଡ଼ିଗଲେ? କାଲି ମାରିଥିଲି, ଆଜି ଗୁଣି ଧୋଇଲି, ଆଜି ଗୁଣି ମାରି ତାକୁ ସଫା ଧୋଇବି, ନା ଚାଦର ସଫା କରିଦେବି।